ଜଗନ୍ନାଥ ଆଜ୍ଞା, ଆପଣ କେବେ ଭାବିଛନ୍ତି କି କୋଟି ବ୍ରହ୍ମାଣ୍ଡ ନାଥ, ଜଗତର ନାଥ ଜଗନ୍ନାଥ କାହିଁ ହାତ ନାହିଁ, କାହିଁ ପାଦ ନାହିଁ? ସେ କ'ଣ ସତରେ ଅଧୁରା? ନାଇଁ ଆଜ୍ଞା, ଅଧୁରା ରୂପରେ ଲୁଚି ରହିଛି ଏମିତି ଏକ ସବୁଠାରୁ ବଡ଼ ରହସ୍ୟ, ଯାହା ଜାଣିବାକୁ ହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶାସ୍ତ୍ର କୁହେ ଯେ ଯେତେବେଳେ ଦେବଶିଳ୍ପୀ ବିଶ୍ୱକର୍ମା ମୂର୍ତ୍ତି ଗଢ଼ୁଥିଲେ, ସେ ସର୍ତ୍ତ ରଖିଥିଲେ କି କେହି ଦ୍ୱାର ଖୋଲିବେ ନାହିଁ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ଧୈର୍ଯ୍ୟ ହରି ଦ୍ୱାର ଖୋଲି ଦେଇଥିଲେ। ଭିଡ଼ିଓରେ ମୁଁ କହୁଛି ଯେ ରାଜା କେମିତି ତାଙ୍କୁ ପ୍ରଭୁ କହିଥିଲେ। ପ୍ରଭୁ ରାଜାଙ୍କୁ କହିଥିଲେ ଯେ ମୁଁ ଏହି ରୂପରେ ସମସ୍ତଙ୍କର ସେବା ଗ୍ରହଣ କରିବି। ବିନା ହାତରେ ସାରା ଜଗତକୁ ଆଉଜେଇ ନିଅନ୍ତି, ବିନା ପାଦରେ ଭକ୍ତର ଗୁହାରି ଶୁଣି ଧାଇଁ ଆସନ୍ତି। ଏହି ରୂପ ଆମକୁ ଏମିତି ଶିଖାଏ କି ମଣିଷ ଶରୀରରେ କ'ଣ ଅଛି, କ'ଣ ବା ନାହିଁ, ସେଥିରେ କିଛି ଯାଏ ଆସେ ନାହିଁ। କେବଳ ଭାବର ଶୁଦ୍ଧ ଥିବା ଦରକାର। ଆଜି ଏହି ବ୍ୟସ୍ତ ଦୁନିଆରେ ଆମେ ବହୁର ସୁନ୍ଦରତା ପଛରେ ଗୋଡ଼ାଉଛେ, କିନ୍ତୁ ପ୍ରକୃତ ସୁନ୍ଦରତା ତାହା ଭିତରେ ଥାଏ ଯାହାକି ଭଗବାନଙ୍କୁ ପସନ୍ଦ ଲାଗିବ। ମନ ଭିତରେ ଶ୍ରଦ୍ଧା, ଭକ୍ତି ଭାବ ଥିବା ଦରକାର। ଭଗବାନ ଆପେ ଆପେ ଚାଲି ଆସିବେ। ଏହା ତ ହେଉଛି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ପ୍ରେମମୟୀ ଭାବନା। ଏମିତି ଅନେକ ଆଧ୍ୟାତ୍ମିକ ଚେତନା ଓ ଜଗନ୍ନାଥଙ୍କର ସଂସ୍କୃତିର ରହସ୍ୟ ଜାଣିବା ପାଇଁ ଏବେ ଆମ ଚ୍ୟାନେଲ ଜ୍ଞାନଦିଶାଜୀଙ୍କ ସହିତ ଜଡ଼ିତ ହୁଅନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଜଗନ୍ନାଥଙ୍କ ବିଷୟରେ, ଏହି ମହିମା ଓ ଜ୍ଞାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏବେ ହିଁ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣ ପାଖକୁ ଆସିଲେ ଆପଣ ସର୍ବପ୍ରଥମେ ଆଗ ଦେଖିବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।